ଶହୀଦଙ୍କୁ ଝୁରୁଛି ଜନ୍ମ ମାଟି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ମାଓ ଅପରେସନ ବେଳେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ ଦୁଇ ଏସ୍ଓଜି ଯବାନ। ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁ ଏବଂ ଅନୁଗୁଳ ଜିଲ୍ଲାର ଦେବାଶିଷ ସେଠୀ ଦୁଇ ଶହୀଦଙ୍କ ମରଶରୀର ସେମାନଙ୍କ ଗାଁରେ ପହଞ୍ଚିବା ପରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଛି। ଏହି ସମୟରେ ଶହୀଦ ଯବାନ ଅମର ରହେ ଧ୍ୱନିରେ ଫାଟି ପଡ଼ିଥିଲା ପୂରା ପରିବେଶ। ଲୁହରେ ଭିଜିଲା ଶହୀଦଙ୍କ ଗାଁ କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ନକ୍ସଲଙ୍କ ସହ ଲଢ଼ି ପ୍ରାଣବଳି ଦେଇଥିବା ଦୁଇ ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯାଇଛି ଅନ୍ତିମ ବିଦାୟ। सांस है जब तलक ना रुकेंगे कदम चल पड़े हैं तो मंजिल को पा जाएंगे जान प्यारी नहीं है वतन से हमें मरते मरते सभी को बता जाएंगे ऐ वतन ऐ वतन। ये थिला मयूरभंज जिला बाघड़ा पंचायत सान भदुआसोल गाँवर दृश्य। ମାଟିର ପୁଅ ଶହୀଦ ଏସ୍ଓଜି ଯବାନ ସୁଧୀର କୁମାର ଟୁଡୁଙ୍କର ପାର୍ଥିବ ଶରୀର ଗାଁ ମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶହୀଦ ଯବାନ ଅମର ରହେ ସ୍ଲୋଗାନରେ ଫାଟି ପଡ଼ିଥିଲା ପୂରା ପରିବେଶ। ରାସ୍ତାକଡ଼ରେ ଠିଆ ହୋଇ ପୁଷ୍ପବୃଷ୍ଟି କରିବା ସହ ଜାତୀୟ ପତାକା ଧରି ଶହୀଦଙ୍କୁ ସଲାମ ଜଣାଇଥିଲେ ଶହ ଶହ ଗ୍ରାମବାସୀ। ଦେଶ ପାଇଁ, ଜାତି ପାଇଁ, ଦେଶର ଅଖଣ୍ଡତା ପାଇଁ ବୀରତ୍ୱ ପ୍ରଦର୍ଶନ କରି ଯେପରିପରି ଶହୀଦ ହୋଇଗଲେ ଆଗାମୀ ପିଢ଼ିଙ୍କ ପାଇଁ ଇଏ ଉଦାହରଣ ହୋଇକି ରହିବ। ଏ ବୀର ମାଟି ତେଣୁ ସବୁଦିନ ଏ ମାଟି ତାଙ୍କୁ ମନେ ରଖିବ। ସେହିଭଳି ଅନୁଗୁଳ ଜିଲ୍ଲା ଶହୀଦ ଏସ୍ଓଜି ଯବାନ ଦେବାଶିଷ ସେଠୀଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ବେଳକୁ ଲୁହଭରା ଆଖିରେ ମାଟିର ବୀରଙ୍କୁ ଅନ୍ତିମ ଦର୍ଶନ ପାଇଁ ଚାହିଁ ରହିଥିଲେ ଶହ ଶହ ଲୋକ। ଦେବାଶିଷ ଅମର ରହେ, ଦେବାଶିଷ ଆମ ମାଟିର ଗୌରବ, ତୁମକୁ ଶେଷ ସଲାମ, ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୂରା ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପ୍ରଶାସନିକ ଅଧିକାରୀମାନେ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ମୟୂରଭଞ୍ଜ ମୋରାଡାରୁ ଅବିନାଶ ମହାନ୍ତି, ଅନୁଗୁଳ ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।